આપણે જાણતી ઇમરજન્સી પડે જનતા પાર્ટી ભી ગઢ એ સંગઠન હું ગણી થી 1970 મસીહ 16 વર્ષે ભારતવર્ષ પ્રથમ કૃષિ આંદોલન હોઇલા ગંજામ સહરે ସେତେବେଳେ 400 ଲୋକ ମୋତେ ଜେଲ ଯାଇଥିଲେ ମୁଁ ଜେଲରେ ପରୀକ୍ଷା ଦେଇଥିଲି ଏ ମୋର ଯୋଗ୍ୟତା ହେଲା ନାହିଁ ମତେ ଟିକଟ ଦେବି କହିଲେ ଆମେ ଏସ୍ଏସ୍ କରୁଛୁ ଏସ୍ଏସ୍ କରନ୍ତୁ ମୋର କିଛି ଖରା ଲାଗ ନାହିଁ ମୁଁ ଜଣେ ହମ୍ବଲ ୱାର୍କର 50,000 ଲୋକଙ୍କୁ ସେବା କରିଛି କିନ୍ତୁ ମୋର ମାସ ମାସରେ ଏସ୍ଏସ୍ କରାଗଲା କିନ୍ତୁ 2 ମିନିଟ ଭିତରେ ବ୍ରହ୍ମପୁର ଆଉ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଏସ୍ଏସ୍ କରିଦେଲେ ଏବଂ ତାଙ୍କୁ ଘୋଷଣା କରିଦେଲେ ମୋର ଫେଲ ହେଲା ମୁଁ ଫେଲ ଥିଲି ତାଙ୍କ ଆସେସମେଣ୍ଟରେ ବର୍ତ୍ତମାନ ଆସେସମେଣ୍ଟ ବର୍ତ୍ତମାନ ଛତ୍ରପୁର ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା ଲୋକ ନାଗରିକମାନଙ୍କୁ ଅନୁରୋଧ କରୁଛି ସେମାନେ ଏସ୍ଏସ୍ କରନ୍ତୁ ଯେ ଆମେ କେତେ ଦୂର ଆମର କିଛି ଖରାପ ହେଲା ନାହିଁ ଆପଣ ଜାଣନ୍ତି ସାମ୍ବାଦିକ ବନ୍ଧୁମାନେ ବି ଗୋଟେ ସାମ୍ବାଦିକ ଥିଲି 1995 ବିଜୟ ସମୟରେ ପରବର୍ତ୍ତୀ ଯୋଜନା ପଡୁଥିଲା ବେଳେ ଏବେ ମଧ୍ୟ ଯେତେବେଳେ ଘୋଷଣା ହେଲା ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟ ମୁଁ ଅଗ୍ରଗଣ୍ୟ କ୍ଷମତା ପାଖରେ ଯାଇ ନାହିଁ କିନ୍ତୁ କିଛି ନୀତି କିଛି ଭ୍ୟାଲ୍ୟୁ ନିଶ୍ଚିତ ଭାବରେ ମୁଁ କହିବି ମୁଁ ଧରି ରଖିଛି ଏବଂ କୋଟଗ୍ରା ଗାଁ କରୁଛି ମନମୋହନ ଭାଇକୁ ସତୀଶ ଭାଇକୁ ଧର୍ମେନ୍ଦ୍ରଙ୍କୁ ମୋର ପୁରୁଣା ସାଥୀ ଯେଉଁମାନେ ମୋତେ ଜାଣନ୍ତି ମୋର କାରଣ ଜାଣନ୍ତି ମୋତେ ଆଜି ଡାକିକି ମିଶାଇଛନ୍ତି ମୁଁ ତାଙ୍କ ଚିର ଋଣୀ ମୁଁ ବିଜେପି ଜଣଙ୍କ ଲାଗି ଆଉ କିଛି କାରଣ ନଥିଲା ସେ ମତେ ବ୍ୟବହାର ଠିକ କଲେ ନାହିଁ ତାଙ୍କୁ ଆମଦାନୀ କରିକି ସେ ଜଣ ନେଇଥିଲେ ଆପଣ ଜଣ ବୁଝି ହେଇଥିଲେ ମୁଁ ସେତେବେଳେ କଣ ଲେଖିଥିଲି ମୁଁ ଅପମାନ ଅନୁଭବ କଲି କିନ୍ତୁ ପ୍ରତିକାର ହେଇପାରିଲାଣି ଯେଉଁଥିରେ ମୁଁ ଛାଡ଼ିଲି ମୁଁ ଆଶା କରୁଛି ଜଳ ଶୃଙ୍ଖଳି କିଛି ଦିନ ତଳେ ଆପଣ ଜାଣନ୍ତି ଆମର ମୁଖ୍ୟ କାର୍ଯ୍ୟ ବିଜେଡିର ଗୋଟେ କଥା କହିଲେ ଯାହା ସମ୍ବାଦରେ ବାହାରିଲା ମୁଁ କେବଳ ଆପଣଙ୍କୁ ଆପଣଙ୍କ କଥା ଦେଖାଉଛି କଣ ସେ କହିଲେ ନା ନରେନ୍ଦ୍ର ମୋଦି ମହାନ ନେତା ଭାରତରେ ପ୍ରଧାନମନ୍ତ୍ରୀ ହେବା ଉଚିତ ତାଙ୍କ ସଫଳକୁ କାର୍ଯ୍ୟକାରୀ କରିପାରିବେ କହିଲେ ଯେ ଆମେ ଏଲାଏନ୍ସ କରିବୁ ମନମୋହନ ଭାଇ ଡେ ୱାନ୍ରୁ କହୁଛନ୍ତି ଆମେ ସିଙ୍ଗଲ ହ୍ୟାଣ୍ଡ ପାୱାର ସିଙ୍ଗଲ ହ୍ୟାଣ୍ଡ ପାୱାରକୁ ଆସୁ ଆମେ ଏଲାଏନ୍ସ କରିବୁ ନାହିଁ ସେ ଏଲାଏନ୍ସ କରିବା ପାଇଁ କାହିଁକି ଚାହୁଁଥିଲେ ଜାଣୁଥିଲେ ଯେ ହାରିବୁ ଏବଂ ଶେଷରେ କହିଲେ ଯେ ନରେନ୍ଦ୍ର ମୋଦି ମହାନ ନେତା ସମ୍ବାଦ ଆପଣ କହୁଛି ବେଟନେସ୍ 20 ମାର୍ଚ୍ଚ 26 ବାହାରିଛି ପେପରରେ ଆଉ ସେ ମହାନ ନେତାଙ୍କୁ ଆମେ କାହିଁକି ବିଜେଡିରୁ କାମ କରିବୁ ଆମେ ବିଜେପି ଯାଇକି କାହିଁକି ମହାନ ନେତାଙ୍କର ସେବା କରିବୁ ନାହିଁ ଡାଇରେକ୍ଟଲି ବୋଲି ୱାର୍କ ପାର ସେଇ ମହାନ ନେତା ତେଣୁ ଆଶା କରୁଛି ସେ ନିଜେ ତାଙ୍କ ସଂକଳ୍ପ ଘୋଷଣା କରିଥିଲେ ଏ ମହାନ ନେତା କେମିତି କ୍ଷମତାକୁ ଆସନ୍ତୁ ଏ ସଂକଳ୍ପ କାର୍ଯ୍ୟକାରୀ କରିବା ପାଇଁ ମୁଁ ବିଜେପିରେ ପ୍ରବେଶ କଲି ଆପଣମାନଙ୍କୁ ଧନ୍ୟବାଦ ମୁଁ ଏକଥା ମୁଁ ତ କିଛି ଯାହା କହେ ସବୁବେଳେ କହିପାରେ ବର୍ତ୍ତମାନ ମଧ୍ୟ ଅଛି ପ୍ରାର୍ଥୀ ତାଙ୍କ ଲୋକ କହୁନାହାନ୍ତି ବିଜେପିରୁ ନେଇ କରୁଛନ୍ତି ତାଙ୍କର ଯୋଗ୍ୟତା ଲୋକ କି ନାହାନ୍ତି ଆମକୁ ତ ବିଜେପିରେ ଯୋଗ୍ୟତା ଲୋକ ଅଛନ୍ତି ବୋଲି ସେ ମାନେ ଇମ୍ପୋର୍ଟ କରୁଛନ୍ତି ଏ ପରିସ୍ଥିତିରେ ବିଜେପି ଏକ ସଂଘୃତ ଦଳ ଏଇ ପାଇଁ ତ ସେମାନେ ନିଜେ କହିଦେଲେ ଆମେ ଆସିବୁ କ୍ଷମତାକୁ ଯଦି ତମେ ଚାହୁଁଛ ଓଡ଼ିଶା ସ୍ୱାର୍ଥ ପାଇଁ ତମେ ଚାହୁଁଛ କଣ କରିବା ପାଇଁ କଣ କାରଣ ଭାଙ୍ଗିଛ ଏବେ ଏବେ ତମ ଓଡ଼ିଶା ସ୍ୱାର୍ଥ ମନେ ପଡ଼ିବ ଓଡ଼ିଶା ସ୍ୱାର୍ଥକୁ ସବୁକୁ ଦଳ ସମାନ ଭାବରେ ଗ୍ରହଣ କରୁଛନ୍ତି ଏବଂ ବିଜେପି ଅଧିକ ଭାବରେ ଓଡ଼ିଶାର ସ୍ୱାର୍ଥକୁ ଜଗିପାରିବ ଏଠି ନେତୃତ୍ୱ ଅଛି ଏଠି ଆଲୋଚନା ଅଛି ଏଠି ଡିବେଟ୍ ହେଉଛି ଏଠି ଅଫିସ ଖୋଲା ରହୁଛି କର୍ମୀ ଆସି ଭେଟି ପାରୁଛନ୍ତି ଗ୍ରିଭେନ୍ସ କରିପାରୁଛନ୍ତି ମାସା କରୁଛି ଗଣତାନ୍ତ୍ରିକ ଏକ ରିପବ୍ଲିକାନ ସିଷ୍ଟମରେ ରିପବ୍ଲିକାନ ସିଷ୍ଟମରେ ଯାହା ହେଉଛି ବର୍ତ୍ତମାନ ଯେଉଁ ଭାବରେ ଦଳୀୟ ଗଣତନ୍ତ୍ର ଚାଲିବା କଥା ତାର ସମସ୍ତ ଗୁଣ ଏଇ ବିଜେପିରେ ରହିଛି ଏବଂ ଦୁଇ ତାକୁ କାର୍ଯ୍ୟକାରୀ କରୁଛି ମୁଁ ଆଶା କରୁଛି ଏଇ ଶୁଭେଚ୍ଛା ନେଇକରି ଆପଣମାନଙ୍କର ମୁଁ ପୁଣିଥରେ ଯୋଗ ଦେଲି 50 ସେବା କରିଛି ମୁଁ ଆଶା କରୁଛି ମୋର ଅପମାନ ହେଲା ମୋତେ ଯେଉଁ ଭାବରେ ହୁଙ୍ଗଲ କରାଗଲା ନିଶ୍ଚିତ ଭାବରେ
ସାର୍ ତାଙ୍କୁ ଧନ୍ୟବାଦ କରିବେ ଏବଂ ଭୋଟ ଜରିଆରେ ପ୍ରତିବାଦକୁ ଦେବେ ଏବଂ ଆଶା କରୁଛି ଆମର ଯେଉଁ ପିଛା ହେଇଛନ୍ତି ଦଶ ବର୍ଷ ଧରିକି ଆମେ ତାଙ୍କୁ ସବୁ ଦାୟିତ୍ୱ ଦେଇଥିଲ ପାଣିରେ ସେ ଯାହା କହିଲେ ମୁଁ ତାଙ୍କ ଆଗରେ କହୁଛି ମୋର ଟିପଟ ବି ସେ ରେକମେଣ୍ଡ କରିନଥିଲେ ତାଙ୍କ ଉପରେ ରିପୋର୍ଟ ଚାଲିଲା ଯଦି ଖରାପ ତ ତାଙ୍କ ଉପରେ ରାଗ ଶିଖାନ୍ତ ତାଙ୍କ ସ୍ତ୍ରୀ କଣ କରେ ତାଙ୍କ ଝିଅ କଣ କରେ ପରିବାର ପ୍ରତ୍ୟାଶ କରିବୁ ରେଭେନ୍ୟୁକୁ ଏଭଳି ରେଭେନ୍ୟୁକୁ ଆକ୍ସନକୁ ମୁଁ କେବେ ଗଣତନ୍ତ୍ର ବିଶ୍ୱାସ କରି ନାହିଁ ସରକାର ଯିଏ ଧନ୍ୟ କାହିଁକି ପ୍ରଦୀପ ପାଣିଗ୍ରାହୀ ଜିଲ୍ଲାର ମନ୍ତ୍ରୀ ଥିଲେ କାଳାକୁଣ୍ଡି ଗଞ୍ଜାମ ଜାଗା ବି ଥିଲେ ପ୍ରଭାତ ଦାୟିତ୍ୱରେ ଥିଲେ କଣ ଅସୁବିଧା ହେଲା ହଠାତ୍ ଦଶ ବର୍ଷ ପରେ ଗୋଟେ ଦିନ ତମେ କହିଲ ସେ ଖରାପ ହେଇଯିବ ସରକାର ବିଜେପି ଗଢିବ ନଥିଲେ ବି ମୋ କାର୍ଯ୍ୟକୁ ସେ ପ୍ରଶଂସା କରୁଛନ୍ତି ଆପଣ ଜାଣନ୍ତି ମନ୍ତ୍ରୀ ଥିଲେ ବିଧାନସଭାରେ ଗୋଟିଏ ଦିନ ଡେରି ହେଲା ବିଧାନସଭା ପାଇଁ ଶରତ ପରବ କହିଲେ ଆପଣ ଜାଣନ୍ତୁ ସୁରବାବୁଙ୍କର କାର୍ଯ୍ୟକ୍ରମରେ ମୁଁ ରହିଛି ସେ ଯାଇପାରିନି ବର୍ଷା ଗୋଟିଏ ଦିନ ଡେରି ପାଇଁ ମୁଁ ଶରତ ପରବ କହିଥିଲି ସୁରକ୍ଷାରେ ଅଛନ୍ତି ୱାନ୍ ମିନିଟ୍ ଡିଲେ ଇଜ୍ ଭେରି ସିରିୟସ୍ ସେଟା ତମର ଭୁଲ ନାହିଁ ମୁଁ ଆଇ ହାଭ୍ ରିଜାଇନ୍ ମୁଁ ଆଶା କରୁଛି ମୃତ୍ୟୁ ପର୍ଯ୍ୟନ୍ତ ଏ ଭେଲ୍ୟୁକୁ ମୁଁ ଜାଣି ରଖିବି ଏ ଭେଲ୍ୟୁ ମୋ ସମାଜ ପାଇଁ ମୋର ଆଗାମୀ ପିଢ଼ି ପାଇଁ ମୋର ଦଳ ପାଇଁ ମୋର ସମାଜ ପାଇଁ ଭେଲ୍ୟୁକୁ ଭିଡ଼ି ରଖିକି ମୁଁ ଚାଲିବି ଏ ଭେଲ୍ୟୁକୁ କେବେ ହେଲେ ମୁଁ ଛାଡ଼ିବି ନାହିଁ ମୁଁ ଦୁଇଟି ସମୟରେ ପାଇବି ନମସ୍କାର ପ୍ରାୟ